ଝିଆରୀ ପ୍ରେମରେ ପାଗଳ ହୋଇ ଦାଦା ନିଜର ବିବାହିତ ସ୍ତ୍ରୀ ପିଲା ଛୁଆଙ୍କୁ ଛାଡ଼ି ଏବେ ଝିଆରୀର ପ୍ରେମରେ ମସଗୁଲ ହୋଇ ରାଜଧାନୀ ସାରା ଘୁରି ବୁଲୁଛି। କ'ଣ ଝିଆରୀ କିରସ ଦେଲା ଯେ ଦାଦାକୁ? ଦାଦା ନିଜର ହାତ ଗଣ୍ଠି ପଡ଼ି ବେଦିରେ ବିବାହ ହେଇଥିବା ମାଇପୁକୁ ଛାଡ଼ି ଝିଆରୀ ପ୍ରେମରେ ପଡ଼ି ଝିଆରୀକି ଅନ୍ତଃସତ୍ତ୍ୱା କଲା ପରେ ଏବେ ଝିଆରୀକି ଛାଡ଼ିବା ଲାଗି ଲାଗି ପଡ଼ିଛି। ତେଣୁ ଏଭଳି ଅଲାଜୁକ ଦାଦା, ଇଏ ବ୍ରାହ୍ମଣ ସମାଜ ପାଇଁ ଗୋଟେ କଳଙ୍କ। ଏଭଳି ବ୍ରାହ୍ମଣ ମନ୍ଦିରରେ ପୂଜା କରି ନିଜକୁ ବ୍ରାହ୍ମଣ କହି ନିଜର ଦାଦା ଝିଆରୀକି ଯଦି ପ୍ରେମ କରି ତା ସହିତ ରାତ୍ରି ଯାପନ କଲା, ତାହେଲେ ଏଇଟା ଦାଦା ନା ଏଇଟା ଶଳା ପିଚାସ? ତେଣୁ ଏଭଳି ଦାଦାକୁ ଆଗ ବାନ୍ଧିକି ଭିତରେ ପୁରେଇବା ଦରକାର। ସେ ଦାଦା କ'ଣ କହୁଛି ଯେ ଝିଅ ବନ୍ଧା ହେବା ଦରକାର? ସେ ଝିଅ ଗୋଟେ ଏଫଆଇଆର ଦଉ। ଇଏ ଦାଦା ବନ୍ଧା ହେବା ଦରକାର ଯେ ଇଏ ଖାଲି ଏ ଝିଆରୀ କି ଅନ୍ତଃସତ୍ତ୍ୱା କରିଛି ନା ଇଏ ମନ୍ଦିର ନାଁରେ ପୂଜା କରି ଆଉ ପାଞ୍ଚଟା ତିନିଟା ମାଇପ ସାଙ୍ଗେ ନଟର ପଟ। ଏ ଗୁଣ ଯିଏ ବାହାରିଛି, ନିଜର ସ୍ତ୍ରୀକି ଯିଏ ଛାଡ଼ି ପାରୁଛି, ପିଲା ଛୁଆକୁ ଛାଡ଼ି ପାରି ଝିଆରୀ କହିକି ତା ସହିତ ରାତ୍ରି ଯାପନ କରୁଛି, ତାକୁ ପ୍ରେମ କରି ମନ୍ଦିରରେ ବାହା ହେଉଛି, ତେଣୁ ୟାର ବୋଧେ ଆଉ ସାତ ଆଠ ଥିବେ। ତେଣୁ ଏ ମନ୍ଦିର ଯୋଉ ସିନ୍ଦୁର ମରା ସିଷ୍ଟମରେ ଇଏ ବାମୁଣ ଗୁଡ଼ାଏ ମାଇକିଣାକୁ ପଠେଇ ଏଇ କାଣ୍ଡ କରୁଛି। ତେଣୁ ଏଇଟାକୁ ଆଗ ବାନ୍ଧିକି ପୁରେଇବା ଦରକାର। ଆଉ ଇଏ ଯୋଉ ବଗାଲିଆ ନୀତି ପ୍ରକୃତି କରିଛି, ଇଏ ସେ ଝିଆରୀ ଆସିକି ଆକୁ ରାଜରାସ୍ତାରେ ଜୋତାରେ ପିଟିବା ଦରକାର। ପ୍ଲସ୍ ନିଜର ଯୋଉ ସ୍ତ୍ରୀ ଅଛି, ତା ପିଲାମାନେ ଅଛନ୍ତି, ଏହାକୁ ଗୋବର ପାଣି ଝାଡ଼ୁରେ ଏ ଦାଦା ବାକୁ ବାଡ଼େଇ ସେ ଦାଦା ଝିଆରୀକି ଗୋଟେ ମନ୍ଦିରରେ ପୁରେଇ, ଖଟ ଭିତରେ ପୁରେଇକି ତାକୁ ତାଲା ମାରିଦିଅ। ତାଙ୍କ ଗରମ ହଜିଗଲେ ତାଙ୍କୁ ପଦାକୁ କାଢ଼ିବ। ଆଜ୍ଞା, ଦାଦା କହୁଛନ୍ତି ମୋର ଗୋଟେ ଝିଆରୀ ପାଖରେ ଗୋଟେ ଛୁଆ ହବାର ଥିଲା, ନଷ୍ଟ କରିଦେଲେ। ତାକୁ ନେଇ ସେ ଟିକେ ଦୁଃଖ ପ୍ରକାଶ କରୁଛନ୍ତି। ମାନେ ଏମିତି ଗଲୁଆ ଦାଦା ଇଏ, ଯିଏ ଝିଆରୀରୁ ଗୋଟେ ଛୁଆ ଜନ୍ମ କଲେ ତତେ କ'ଣ ପେଲେ ପୁଅ ଜେଜ ଡାକିବ ନା ଅଜା ଡାକିବ ବେ? ଆଁ ଶଳା, ଝିଆରୀ ଛୁଆ ଜନ୍ମ କରିବ, ତତେ ବାପା ଡାକିବ। ଶଳା, କି ଯୁଗ ହେଲା? ତୋ ଭଳିଆ ଅଲାଜୁକକୁ ଅନେଇଲୁ, ପୁରା ଖଣ୍ଡଗିରି ପାହାଡ଼ ତଳକୁ ନେଇ ତୋ ଲିଙ୍ଗୁକୁ କାଟି ଦେଇ ତତେ ନପୁସକ କରି ସେଠି ଛାଡ଼ିଦେବା ଦରକାର। ଶଳା ଅଲାଜୁକ, ତୋ ଭଳିଆ ଲାଜ ସରମ ଯଦି ଥାନ୍ତା, ତୁ କୁହନ୍ତୁ ମୋ ଝିଆରୀ ମୋ ଔରସରୁ ମୋ ଝିଆରୀ ଗୋଟେ ଛୁଆ ଜନ୍ମ କରିବା ଉଚିତ। ତୋ ଲାଜ ସରମ ନାହିଁ? ତୋ ମାଇକିଣା ଯୋଉ ତୋର ପ୍ରଥମ ମାଇପ ଅଛି ନା ସିଏ ମରିଯାଇଛି? ଯଦି ଅଛି, ତତେ ଗୋବର ପାଣି ତୋ ମୁହଁରେ ଢାଳି ତୋ ମୁହଁରେ ଲୁଗା ଟେକି ମୁତିବା ଦରକାର।